ବିନା କୌଣସି ଅର୍ଥରେ ଖେଳାଳିଙ୍କୁ ଦେଉଛନ୍ତି କ୍ରୀଡ଼ାର ତାଲିମ। ନିଜେ ଜଣେ ଜାତୀୟ ସ୍ତରର ଭାରୋତ୍ତୋଳକ, ଆଣିଛନ୍ତି ଅନେକ ପଦକ, ଅନେକ ସୁନାମ। ହେଲେ ସ୍ୱାସ୍ଥ୍ୟ ଖରାପ ପାଇଁ ଏଥିରେ ବ୍ରେକ୍ ଦେବାକୁ ପଡ଼ିଥିଲା, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ଆଗରେ ସେ ହାର ମାନିନାହାନ୍ତି। ନିଜେ ଜାଣିଥିବା କୌଶଳକୁ ଅନ୍ୟଙ୍କୁ ପ୍ରଦାନ କରୁଛନ୍ତି। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏପରି ଅନେକ ଖେଳାଳିଙ୍କୁ ମାଗଣାରେ ଦେଇଛନ୍ତି ତାଲିମ। ରାଉରକେଲାର ବାସୁଦେବ ବାନାର୍ଜୀ, ସେମାନେ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆଣିଛନ୍ତି ଅନେକ ପଦକ। ଆସନ୍ତୁ ଗୁରୁ ଦିବସରେ ଦେଇଥିବା ଭିନ୍ନ ଜଣେ ଦ୍ରୋଣାଚାର୍ଯ୍ୟଙ୍କୁ। ଇଏ ହେଉଛନ୍ତି ବାସୁଦେବ ବାନାର୍ଜୀ, ରାଉରକେଲା ସହରର ସେକ୍ଟର 15 ଅଞ୍ଚଳର ବାସିନ୍ଦା। ରାଉରକେଲାରୁ ନିଜର ଖେଳ ଆରମ୍ଭ କରିଥିଲେ। 1999ରୁ ଭାରୋତ୍ତୋଳନ ଏବଂ ଶକ୍ତି ଉତ୍ତୋଳନ କ୍ରୀଡ଼ାରେ ପାଦ ଥାପିଥିଲେ। ସେ ସମୟରେ RSP ଓ ରାଜ୍ୟ ପକ୍ଷରୁ ଖେଳି 16 ଜାତୀୟ ପଦକ ହାସଲ କରି ରାଉରକେଲା ତଥା ରାଜ୍ୟ ପାଇଁ ଆଣିଥିଲେ ଅନେକ ଗୌରବ। ସେ 6 ସ୍ୱର୍ଣ୍ଣ ଓ 10 ରୌପ୍ୟ ପଦକ ଆଣି ସଫଳତା ସାଉଁଟିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ 1998ରେ ନିଜର ସ୍ୱାସ୍ଥ୍ୟ ଖରାପ ପାଇଁ କ୍ରୀଡ଼ା ଜଗତରୁ ତାଙ୍କୁ ବିଦାୟ ନେବାକୁ ପଡ଼ିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ସବୁକିଛି ହାର ମାନେ ଏହି ଜାତୀୟ ସ୍ତରର ଖେଳାଳି 2000 ମସିହାରୁ ଅନେକଙ୍କୁ ମାଗଣାରେ ଦେଇ ଆସୁଛନ୍ତି ତାଲିମ। ବାସୁଦେବଙ୍କଠାରୁ ଭାରୋତ୍ତୋଳନ ତାଲିମ ପାଇ ଅନେକ ଖେଳାଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଭୁବନେଶ୍ୱର ୱେଟ୍ ଲିଫ୍ଟିଂରେ ମୁଁ ଇଞ୍ଜୋର୍ଡ ହେଲି, ଯେଉଁଟାକି ମେଜର୍ ଇଞ୍ଜୋର୍ଡ ହେଲା ମୋ ନି। ସେଇଟା ମୋତେ ଲାଗିଲା କିଛି ନହେଲେ 3 ବର୍ଷ ରିକଭରି ହେବା ପାଇଁ। ତାପରେ ଆଉ ସ୍ପୋର୍ଟସ୍ଟେ ହେଲା, କାହିଁକି ଦୁନିଆ ଫିଜିକ୍ ହେଲା। ତାପରେ ମୁଁ ଚିନ୍ତା କଲି ପିଲାଙ୍କୁ କିଛି ପିଲାଙ୍କ ପାଇଁ କିଛି କରିବି, ଯେହେତୁ ମୁଁ NIST ବି କରିନଥିଲି, NIST ବି ଆଟେଣ୍ଡ କରିପାରୁନଥିଲି। କିନ୍ତୁ ସେଇଟା ସେଇ ମୁହୂର୍ତ୍ତରେ ମୋର କିଛି ପିଲା ମୋତେ ସଂସ୍ପର୍ଶରେ ଆସିଲେ, ଯେମିତି ଶ୍ରୀକାନ୍ତ କୁମାର, ଆପଣଙ୍କ ସଙ୍ଗୀତା ସିଂ, ଏସବୁ ମୋ ସଂସ୍ପର୍ଶରେ ଆସିଲେ। ଏହାଙ୍କୁ ଫାଷ୍ଟ ଟ୍ରେନିଂ ମୁଁ କଲି। ରାଉରକେଲା ସହରର ଏକ ଜିମ୍ରେ ମାଗଣା ତାଲିମ ଦେଉଛନ୍ତି ବାସୁଦେବ। ଆଗକୁ ଖେଳାଳି କିପରି ଅଧିକ ପଦକ ଆଣିପାରିବେ ସେଥିପାଇଁ ସେ ପ୍ରୟାସ ଜାରି ରଖିବେ। ଅନ୍ୟପଟେ ଏଭଳି ଜଣେ ଭଲ କୋଚ୍ଙ୍କଠାରୁ ତାଲିମ ନେଇ ସେମାନେ ସଫଳତା ହାସଲ କରୁଛନ୍ତି ବୋଲି କହିଛନ୍ତି ଖେଳାଳି। ସେ ଆମକୁ ବହୁତ ସପୋର୍ଟ କରନ୍ତି ଆଉ ସବୁ ଜିନିଷ ଆମକୁ ସାହାଯ୍ୟ କରନ୍ତି ଓ ଆମକୁ ଆଗକୁ ବଢ଼ିବାକୁ ବି ଆମମାନଙ୍କୁ ରାସ୍ତା ବି ଦେଖାନ୍ତି। ବାସୁ ସାର୍ ଆଉ ଆମର ବିକ୍ରମ ସ୍ୱାଇଁ ସାର୍, ସେ ବି ମୋର କୋଚ୍ ଅଛନ୍ତି। ତ ସେ ଆମକୁ ଏତେ ସପୋର୍ଟ କରନ୍ତି କି ଆମେ ଆଜି ପର୍ଯ୍ୟନ୍ତ, ମୁଁ ଏବେ ନ୍ୟାସନାଲର ଗୋଟେ ଗୋଲ୍ଡ ମେଡ଼ାଲ ପାଇଛି ଆଉ ଷ୍ଟେଟ୍ର 2 ଥର ଗୋଲ୍ଡ ପାଇଛି। ଯାହା ବି ଅଛି ବାସୁ ସାର୍ ଆଉ ଆମର ବିକ୍ରମ ସ୍ୱାଇଁ ସାଙ୍ଗ ସାର୍ ଅଛି। ଆଜ୍ଞା, ବାସୁ ଭାଇର ବିହେଭ୍ ବହୁତ ଭଲ, ଆମକୁ ସବୁବେଳେ କେଉଁଟା ରଙ୍ଗ କେଉଁଟା ରାଇଟ୍ ସବୁବେଳେ କୁହନ୍ତି। ରାଉରକେଲା ମାଟିରୁ ନିଜର କ୍ରୀଡ଼ାକୁ ଆରମ୍ଭ କରିଥିଲେ ଅନେକ ସ୍ୱପ୍ନ ଦେଖି, କିନ୍ତୁ ସେ ସ୍ୱପ୍ନ ପୂରଣ ହୋଇପାରି ନାହିଁ। ଏହାରି ଭିତରେ ଅନ୍ୟ ଖେଳାଳିମାନଙ୍କୁ ଉତ୍ସାହିତ କରି ସେମାନଙ୍କର ଭବିଷ୍ୟତ କିଭଳି କ୍ରୀଡ଼ାରେ ଆଗକୁ ଯିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ଜଣେ ଭଲ କୋଚ୍ ହେଇ ଅନ୍ୟ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।